ମହାମାନବ ଲୀଳା ଚାଚେରି ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଫଗୁଣରେ ଝିମିରି ଫଗୁରେ ରଙ୍ଗୀନ ଦୋଳଗୋବିନ୍ଦ ଉତ୍ସବ ମୁଖରିତ ଶ୍ରୀକ୍ଷେତ୍ର ଶୁକ୍ଳ ଦଶମୀ ତିଥିରୁ ଆରମ୍ଭ ହୋଇଛି ଦୋଳ ଉତ୍ସବ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଦୋଳ ଉତ୍ସବ ପାଇଁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି ଗୋଟିଏ ପଟେ ରାଧାକୃଷ୍ଣ ପ୍ରେମଗାଥାର ଭବ୍ୟ ଉତାଳ ଉତ୍ତରଣ ଆଉ ଅନ୍ୟପକ୍ଷରେ ଅନ୍ୟାନ୍ୟ ପୌରାଣିକ ଆଖ୍ୟାନର ଗୁନ୍ଥନ ରଙ୍ଗର ରଙ୍ଗୀନ ଖେଳ ଓ ହୋଲିକା ଦହନର ଅଗ୍ନି ଦୁଷ୍ଟ ଶକ୍ତି ଉପରେ ଶୁଭଙ୍କର ପ୍ରତୀକର ବିଜୟ ସଙ୍କେତ ଦୋଳ ପାଇଁ ଉତ୍ସବ ମୁଖରିତ ହୋଇଛି ଶ୍ରୀକ୍ଷେତ୍ର ସପ୍ତାହେ ଧରି ଚାଲିବାକୁ ଥିବା ଉତ୍ସବରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି ପ୍ରତିବର୍ଷ ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପାଞ୍ଚ ଦିନ ଧରି ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କର ଚାଚେରି ବେଶ ଅନୁଷ୍ଠିତ ହୋଇଥାଏ ମୂଳ ମାସ ପଡ଼ିଥିବାରୁ ଚଳିତ ବର୍ଷ ଏକାଦଶୀରୁ ଆରମ୍ଭ ହୋଇଛି ଚାଚେରି ବେଶ ଠାକୁର ଠାକୁରାଣୀ ଅର୍ଥାତ୍ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ଆସନ୍ତି ସେଠାରେ ଫଗୁ ଖେଳ ମଧ୍ୟ ଅନୁଷ୍ଠିତ ହୁଏ ଏବଂ ଚାଚେରି ଭୋଗ ଅନୁଷ୍ଠିତ ହୁଏ ଚାଚେରି ବେଶ ଚାଚେରି ଭୋଗ ସରିଗଲା ପରେ ଆଜ୍ଞାମାଳ ପାଇ ଶ୍ରୀଦେବୀ ଭୂଦେବୀ ଏବଂ ଦୋଳଗୋବିନ୍ଦ ସେ ଆସନ୍ତି ଏବଂ ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି ସେଠାରେ କେତେକ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୁଏ ଫଗୁ ଖେଳ ଅନୁଷ୍ଠିତ ହୁଏ ଆଜିଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୋଳ ପୂର୍ଣ୍ଣମୀ ଦିନ ସ୍ୱୟଂ ଯିଏକି ହେଉଛନ୍ତି ଦୋଳବେଦୀକୁ ବିରାଜମାନ କରିବେ ଦୋଳଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଏବଂ ଇଏ ଚାରିଦିନ ପର୍ଯ୍ୟନ୍ତ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭ ମଠରେ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ବଢ଼ି ସେ ଶ୍ରୀକ୍ଷେତ୍ରଙ୍କର ଯାହାକି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ଗୋଟିଏ ଆନନ୍ଦର ବାତାବରଣ କହିଲେ ହେଉଛନ୍ତି କେବେ ହେଲେ ଅତ୍ୟୁକ୍ତି ହେବ ନାହିଁ ଦୋଳ ଉତ୍ସବରେ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଚେରି ବେଶ ଚତୁର୍ଦ୍ଦଶୀରେ ମେଷ କୁଟୀର ଦହନ ଏବଂ ଶେଷରେ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ବେଶ୍ ଆକର୍ଷଣୀୟ ହୋଇଥାଏ ଘଷିରେ ପ୍ରସ୍ତୁତ ମେଷକୁ ଦହନ କରାଯିବାର ନିଆରା ପରମ୍ପରା ଦେଖିବାକୁ ମିଳିଥାଏ ଶ୍ରୀକ୍ଷେତ୍ରରେ ଦକ୍ଷିଣ ଘରେ ରହିଥିବା ଦୋଳଗୋବିନ୍ଦ ଓ ଶ୍ରୀଙ୍କ ଅଗଲାଗି ମା ଭୂଦେବୀ ଶ୍ରୀଦେବୀ ମଧ୍ୟ ରକ୍ତ ବସ୍ତ୍ର ପିନ୍ଧି ଚାଚେରି ବେଶ ହୁଅନ୍ତି ଏବଂ ଫଗୁ ଖେଳିବାକୁ ବିଜେ କରିଥାନ୍ତି ଶ୍ରୀମନ୍ଦିର ପରିଭାଷାରେ ଏହି ସ୍ୱତନ୍ତ୍ର ଫଗୁର ନାଁ ଝିମିରି ଫଗୁ ଦୋଳ ପୂର୍ଣ୍ଣିମା ଦିନ ଭକ୍ତ ଓ ଭଗବାନଙ୍କର ହୁଏ ମହାମିଳନ ଏକତ୍ର ରଙ୍ଗରେ ରଙ୍ଗାୟିତ ହୁଅନ୍ତି ଭକ୍ତ ଓ ଭଗବାନ କେତେ ଲୋକ ଗାଁ ଗଣ୍ଡାରେ ଆଜି ସବୁଠି ଉତ୍ସବ ଲାଗିଥିବ ଆଉ ରାତିରେ ଯାଇକିରି ସେ ଦୋଳବେଦୀ ଉପରେ ହୋଲି ଖେଳିବେ ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ଜୀବନ କ'ଣ ସେ କରିପାରନ୍ତି ତାର ବି ସୀମା ନାହିଁ ଏହି ପରିପ୍ରେକ୍ଷୀରେ କାଲି ପ୍ରଭୁଙ୍କର ଫଗୁ ଦଶମୀ କାର୍ଯ୍ୟ ଯାଇଛି ଆଜି ହେଉଛି ଏକାଦଶୀ ବ୍ରତ ଏକାଦଶୀ ପ୍ରଭୁଙ୍କର ବର୍ତ୍ତମାନ ଦୋଳ ଉତ୍ସବ ରଙ୍ଗ ଖେଳ ତେଣୁ ସମସ୍ତ ପୁରପଲ୍ଲୀ ମଧ୍ୟ ଆନନ୍ଦ ମୁଖରିତ ଆମେ ମଧ୍ୟ ସେହି ଉଦ୍ଦେଶ୍ୟରେ ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଉଦ୍ଦେଶ୍ୟରେ ସକାଳେ ମଧ୍ୟ ଆସିଛୁ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଆଜ୍ଞାମାଳ ପ୍ରାପ୍ତ ହୋଇକରି ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପାଇବେ ଦୋଳଗୋବିନ୍ଦ ବାମ ହସ୍ତରୁ ଭୂଦେବୀ ଆଉ ଶ୍ରୀଦେବୀ ଯଦିଓ ଭାରତବର୍ଷରେ ବୃନ୍ଦାବନ ଇତ୍ୟାଦି ଯେତେ ସବୁ ସ୍ଥାନ ଅଛି ସବୁଠି ରାଧାକୃଷ୍ଣଙ୍କର ନୀଳା ରହିଥାଏ ଏଠି ଦ୍ୱାପର ଯୁଗର ନୀଳା ତେଣୁ ଦୋଳଗୋବିନ୍ଦ ଏଠି ବିମାନ ଆରୋହଣ ପୂର୍ବକ ଭୂଦେବୀ ଶ୍ରୀଦେବୀଙ୍କ ସହିତ ପରିକ୍ରମା କରିଥାନ୍ତି ପ୍ରମୋଦ ଉଦ୍ୟାନକୁ ଯାଇଥାନ୍ତି ଅବିର ଖେଳିଥାନ୍ତି ଝିମିରି ଫଗୁ ଖେଳିଥାନ୍ତି ଏବଂ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଥିବା ବେଳେ ପୁରପଲ୍ଲୀ ମଧ୍ୟ ଉତ୍ସବ ମୁଖରିତ ହୋଇଛି ରାଧାକୃଷ୍ଣଙ୍କ ଅପରୂପ ଲୀଳାର ଏହି ଉତ୍ସବରେ ଠାକୁରଙ୍କୁ ଦ୍ୱାରି ଭୋଗ ଅର୍ପଣ କରାଯାଉଛି ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ଚୈତ୍ର କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍କସ୍ ନ୍ୟୁଜ୍ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ